ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଉତ୍କଳ ତନ୍ତ୍ରଶାସ୍ତ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ଭଗବାନ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ତାହେଲେ ଆଜି ଆମେ ଆଲୋଚନା କରିବା ଦଶ ଅବତାର ପାଣି ମନ୍ତ୍ର ବିଷୟରେ। ଆପଣମାନେ ଆମ ଚ୍ୟାନେଲର ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ ଯେ ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା, ବୁଝିପାରିଲେ କି? ତେଣୁ ଭଗବାନ ନାରାୟଣ, ଭଗବାନ ଶ୍ରୀକୃଷ୍ଣ, ସେ କ'ଣ କରିଥିଲେ ନା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ସେମାନେ ସବୁ ଯୁଗର ଅବତାର ଗ୍ରହଣ କରିଛନ୍ତି। ତେଣୁ ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ 24 ଅବତାରର ବର୍ଣ୍ଣନା କରୁଥିବା ବେଳେ ଭଗବାନ କ'ଣ କରୁଛନ୍ତି ନା, 10 ଅବତାର ଗ୍ରହଣ କରିଛନ୍ତି ବୋଲି ଜୟଦେବ ଗୀତ ଗୋବିନ୍ଦରେ ଉଲ୍ଲେଖିତ କରିଛନ୍ତି। ତାହେଲେ ଭଗବାନ ଯେଉଁ 10 ଅବତାର ଗ୍ରହଣ କରିଛନ୍ତି, ସେ 10 ଅବତାରର ପାଣି ମନ୍ତ୍ର, ବୁଝିଲେ କି? ଦର୍ଶକ ବନ୍ଧୁ, ପୁରାତନ କାଳରେ, ପୁରାତନ ଯୁଗରେ ଯେଉଁ ସବୁ ଥିଲେ ଆମର, କିଏ ସେ ନା, ସାଧୁ ସନ୍ଥମାନେ ଥିଲେ, ବାବାମାନେ ଥିଲେ, ଋଷିମୁନିମାନେ ଥିଲେ। ସେମାନେ କ'ଣ କରୁଥିଲେ? ବଟବୃକ୍ଷ ମୂଳେ ବସି ବା କୌଣସି ଗୁମ୍ଫା, ହିମାଳୟର ଉତ୍ତଙ୍ଗ ଶିଖର ଉପରେ ବସି ନିଜର ସାଧନା ବଳରେ, ନିଜର ସାଧନାର ସିଦ୍ଧ ବଳରେ ସିଏ କ'ଣ କରୁଥିଲେ ନା, ମନ୍ତ୍ର ଗୁଡ଼ାକ ସବୁ ରଚନା କରୁଥିଲେ, ବୁଝିଲେ କି? ମନ୍ତ୍ର ସବୁ ରଚନା କରିକି କ'ଣ କଲେ ନା, ତାଳପତ୍ର ପୋଥିରେ ସେ ମନ୍ତ୍ର ଗୁଡ଼ିକ ସବୁ ସ୍ଥାନିତ କଲେ। ତାଳପତ୍ର ପୋଥିରେ ସେ ମନ୍ତ୍ର ଗୁଡ଼ିକ ସବୁ ସ୍ଥାନିତ କଲେ। ଦେଖନ୍ତୁ, ଶାବର ମନ୍ତ୍ର ଆମ ଓଡ଼ିଶାରେ ବହୁତ ଜଣାଶୁଣା ମନ୍ତ୍ର ବା ଗ୍ରାମୀଣ ମନ୍ତ୍ର। ଏ ଯେଉଁ ମନ୍ତ୍ର ଗୁଡ଼ିକ ମୁଁ ସବୁ କହୁଛି, ଯେମିତି ପିଲାଙ୍କୁ ଝାଡ଼ଣ ମନ୍ତ୍ର, ଓମ୍ କତୁରୀ କତୁରୀ ତୁ କତୁରୀ ଥିଲୁ କାହିଁ, ମୁଁ ଥିଲି ସାତ ସମୁଦ୍ର ପାର ହୋଇ, ତୁ ଡାକିଲୁ ମୁଁ ଆସିଲି ଧାଇଁ, ଛେଦ କାଟ, ଭେଦ କାଟ, ନଜର କାଟ, ଦୃଷ୍ଟି କାଟ ବୋଲି କାହାର ଆଜ୍ଞା, ନିତେଇ ମା ଧୋବଣୀ ପିତେଇ ସୌରୁଣୀର କୋଟି କୋଟି ଆଜ୍ଞା। ଏଗୁଡ଼ାକ ସବୁ ହେଉଛି କ'ଣ ନା, ଶାବର ମନ୍ତ୍ର। ଯେମିତିକି ରକ୍ତ, ଯଦି କିଛି ଲୋକଙ୍କର ହାତ କଟିଗଲା, ତାହେଲେ ହାତର ଯେଉଁ ରକ୍ତଟି ବାହାରୁଛି ହାତରୁ, ସେ ରକ୍ତକୁ ବନ୍ଦ କରିବା ପାଇଁ ବା ରକ୍ତକୁ ସ୍ତମ୍ଭନ କରିବା ପାଇଁ ଶାବର ମନ୍ତ୍ର। ଓମ୍ ରକ୍ତ ବହେ ଝର ଝର, ସେଇ ରକ୍ତ ସେଥିରେ ମର, ମର ମର ବୋଲି କାହାର ଆଜ୍ଞା, ଶ୍ରୀରାମ ଲକ୍ଷ୍ମଣ ବେନି ଭାଇଙ୍କର କୋଟି କୋଟି ଆଜ୍ଞା। ଦର୍ଶକ ବନ୍ଧୁ, ଯେମିତି ଆମର ଯେଉଁମାନେ ସବୁ ସାଧନା କରିଛନ୍ତି, ସେମାନେ ଦେଖିବେ ବୈଦିକ ମନ୍ତ୍ରରେ ସାଧନା ଅଛି, ଆଉ ତାନ୍ତ୍ରିକ ମନ୍ତ୍ରରେ ମଧ୍ୟ ସାଧନା ଅଛି, ପୌରାଣୋକ୍ତ ମନ୍ତ୍ରରେ ସାଧନା ଅଛି। ମନ୍ତ୍ର ହେଉଛି କେତେ ଭାଗରେ ବିଭକ୍ତ ନା, ମନ୍ତ୍ର ହେଉଛି ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। ଚାରି ଭାଗରୁ ପ୍ରଥମ ଆସିଲା ବୈଦିକ ମନ୍ତ୍ର। ବୈଦିକ ମନ୍ତ୍ର ପରେ ଆସିଲା କେଉଁ ମନ୍ତ୍ର ନା, ପୌରାଣୋକ୍ତ ମନ୍ତ୍ର, ତାପରେ ତାନ୍ତ୍ରିକ ମନ୍ତ୍ର, ତାପରେ ଆସିଲା ଶାବର ମନ୍ତ୍ର, ବୁଝିପାରିଲେ କି? ତାହେଲେ ଏ କଳିଯୁଗରେ, ଏ କଳିଯୁଗରେ ବେଦ କହିଲେ ଅନ୍ୟ ସବୁ ମନ୍ତ୍ର ସବୁ ହେଉଛି କ'ଣ କହିଲ ନା, ବିଷହୀନ ସର୍ପ ତୁଲ୍ୟ। ବିଷହୀନ ସର୍ପ ଯା, ଅନ୍ୟ ମନ୍ତ୍ରରେ ସବୁ ସାଧନା ଆରାଧନା କରିବା ସେଇଆ। କିନ୍ତୁ କଳିଯୁଗରେ ବେଶୀ ପାୱାରଫୁଲ୍ଟା ହେଉଛି କେଉଁ ମନ୍ତ୍ର ନା, ଶାବର ମନ୍ତ୍ର। ତାହେଲେ ଆମେ ଆମ ଚ୍ୟାନେଲରେ ଆଜି ସେଇ ଶାବର ମନ୍ତ୍ର ବିଷୟରେ ଆଲୋଚନା କରିବା। ଯେଉଁମାନଙ୍କୁ ଭୂତ ପ୍ରେତ, ଡାହାଣୀ, ଚିରୁକୁଣୀ, ପିଶାଚ ପିଶାଚୁଣୀ ଆସୁଛି ଝାଡ଼ିବା ପାଇଁ, ଯେଉଁମାନଙ୍କୁ ଲାଗୁଛି ବାରମ୍ବାର ଆଟାକ୍ କରୁଛନ୍ତି ସ୍ପିରିଟ୍ ମାନେ, ତାହେଲେ ଗାଁ ଆମର ଗ୍ରାମୀଣ ମନ୍ତ୍ର, ଗାଁ ଗହଳିରେ ଯେଉଁ ସବୁ ଗୁଣିଆ ଗାରିଡ଼ିଆ ମାନେ ଯାଆନ୍ତି ଝାଡ଼ିବା ପାଇଁ, ଝଡ଼ା ଫୁଙ୍କା କରିବା ପାଇଁ, ସିଏ ଗୋଟେ ପ୍ରକାର ପାଣି ମନ୍ତ୍ର କରନ୍ତି। ତାହେଲେ ପାଣିକି ମନ୍ତ୍ରାନ୍ତି। ଆପଣ ଚାହିଁଲେ ଏ ମନ୍ତ୍ରରେ ଝୁଣାକୁ ବି ମନ୍ତ୍ରେଇକିନି ଚାରିଆଡ଼େ ଦେଇପାରିବେ, କିଛି ଅସୁବିଧା ନାହିଁ। ଏ ମନ୍ତ୍ରରେ ଆଉ ଗୋଟେ କଥା ହେଉଛି କ'ଣ, ଏ ମନ୍ତ୍ର ଗୋଟିଏ କିନ୍ତୁ ଏହାର କାମ ଅନେକ। ତୁଳସୀ ବି ଏଇ ମନ୍ତ୍ରରେ ମନ୍ତ୍ରେଇକି ଦେଲେ ଯାହାକୁ ଲାଗିଥିବ ଛାଡ଼ିକି ପଳେଇଯିବ। ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ, କିନ୍ତୁ ସ୍ୱଚ୍ଛ ମନରେ ଶୁଦ୍ଧପୁତ ଭାବରେ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି କ'ଣ, ବହୁତ ଲୋକ ଅଛନ୍ତି, ଆଜିକାଲି ତ ଏମିତି ଯୁଗ ହେଇଗଲାଣି, ଲୋକମାନଙ୍କ ଠାରୁ ଠକି ଭଣ୍ଡିକି ଯେତେ ଖାଇବୁ ଲୋକମାନେ କହିବେ ନା ନା, ଯିଏ ଠକି ଭଣ୍ଡି ଲୋକମାନଙ୍କ ଠାରୁ ଯେତେ ଖାଉଛନ୍ତି, ଲୋକ କହୁଛନ୍ତି ନାଇଁ ନାଇଁ, ଏଇ ଲୋକଟା ହେଉଛି ଠିକ୍। ଆଉ ଯିଏ ଲୋକଙ୍କୁ ଅରିଜିନାଲ୍ କଥା କହିଲା, ସତ କଥା କହିଲା, ସତ ବିଦ୍ୟା ଦେଲା, ସତ ମନ୍ତ୍ର ଦେଲା, ଲୋକମାନେ ସେଗୁଡ଼ାକ ସବୁ ବିଶ୍ୱାସ କରୁନାହାନ୍ତି। ଇଏ ତ ସହଜେ କଳିଯୁଗ, କଳିଯୁଗର ଶେଷ ସମୟ। ତେଣୁ ଗୁରୁକୁ ଶିଷ୍ୟ ଚିହ୍ନି ପାରୁନି, ଶିଷ୍ୟକୁ ଗୁରୁ ଚିହ୍ନି ପାରୁନି। ଯେତକ ଠକ ଅଛନ୍ତି, ଭଣ୍ଡ ଅଛନ୍ତି, କିଏ ବାବା ବାହାରିଲାଣି, କିଏ ମାତା ବାହାରିଲାଣି, କିଏ ତାନ୍ତ୍ରିକ ବାହାରିଲାଣି, କିଏ ସାଧକ ବାହାରିଲାଣି। ଆରେ ସାଧକ କିଏ ତାକୁ ଚିହ୍ନ। ତେଣୁ ଗୁରୁ ମନ୍ତ୍ର, ଗୁରୁ ବିଦ୍ୟା ସବୁ ସ୍ଥାନରେ ଦିଆଯାଏନି, ବୁଝିପାରିଲେ କି? ଆଉ ଗୋଟେ ଘଟଣା ହେଉଛି କ'ଣ, ଉତ୍କଳ ତନ୍ତ୍ରଶାସ୍ତ୍ର ଚ୍ୟାନେଲରେ ଯେତିକି ଯେତିକି ମନ୍ତ୍ର ସବୁ ଦିଆହେଉଛି, ସବୁ ମନ୍ତ୍ର ସିଦ୍ଧ ମନ୍ତ୍ର, ସବୁ ମନ୍ତ୍ର ପ୍ରୟୋଗ କଲେ କାମ କରିବ। ତାହେଲେ ଦର୍ଶକ ବନ୍ଧୁ, ମନ୍ତ୍ରଟିକୁ ମୁଁ କ'ଣ କରୁଛି ନା ମୋ ଚ୍ୟାନେଲ୍ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ଲାଷ୍ଟ ଆଡ଼କୁ, ଶେଷ ଆଡ଼କୁ ପାଇଯିବେ। କିନ୍ତୁ ଏ ମନ୍ତ୍ର କାମ କରୁଛି। ଆପଣ ଭାବିବେନି କି ଏ ମନ୍ତ୍ର କାମ କରୁନି ବୋଲି। ଆପଣ ନିଜେ ପ୍ରୟୋଗ କରିବେ, ନିଜେ ନିଜ ହାତରେ ପ୍ରୟୋଗ କରିବେ, ଯେଉଁଟା ଅଙ୍ଗେ ଲିଭେଇବେ ସେଇଟା କ'ଣ ନା କାମ କରିବ। ଦର୍ଶକ ବନ୍ଧୁ, ଆଉ ଜଣେ ଭଉଣୀ ବାରମ୍ବାର ଫୋନ୍ କରୁଛନ୍ତି, ତାଙ୍କର କ'ଣ ନା ନୀଳ ସରସ୍ୱତୀ ସାଧନା ଦରକାର। ତାହେଲେ ଦେଖ, ନୀଳ ସରସ୍ୱତୀ ସାଧନା ତ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଦେଇଛି, ଯେତିକି ସାଧନା ଦେବା କଥା ଦେଇଛି। ଆଗକୁ ବି ବହୁତ ସାଧନା ଭିଡ଼ିଓ ଆସିବ, 10 ଅବତାର ସାଧନା, 10 ମହାବିଦ୍ୟା ସାଧନା, ଏମିତିକି ବହୁତ ବହୁତ ସାଧନା ସବୁ ଆସିବ। ତେଣୁ ମଣିଷ ଏ ମନ୍ତ୍ର ବହୁତ ଅଛି, ପଦ ବହୁତ ଅଛି, ସାଧନା ବହୁତ ଅଛି, କିନ୍ତୁ ସେଗୁଡ଼ା ସବୁ ସିଦ୍ଧ କରିବାର ମଣିଷ ଆୟୁଷ ନାହିଁ। ମଣିଷ ପାଖରେ ସେତିକି ସମୟ ନାହିଁ, ସେତିକି ପେସେନ୍ସ ନାହିଁ। ତାହେଲେ କଳି ଯୁଗରେ ସେତିକି ପେସେନ୍ସ ନାହିଁ। କିନ୍ତୁ ଶାବର ମନ୍ତ୍ରରେ ଯେଉଁ ସାଧନା ଗୁଡ଼ିକ ଅଛି, ସେ ଶାବର ବିଦ୍ୟା ବା ଆଦିବାସୀ ବିଦ୍ୟା ବା ଆମର ଭାଗୀରଥୀ ପଦ, ଅନ୍ଧାରୀ ପଦ, ପଦରେ ବି ବହୁତ ପ୍ରକାର ଅଛି। ଅନ୍ତଜା ପଦ ଅଛି, ନାଗାନ୍ତିକ ପଦ ଅଛି, ଭାଗୀରଥୀ ପଦ ଅଛି, ଅନ୍ଧାରୀ ପଦ ଅଛି, ଏମିତି ଶାବର ପଦ ଅଛି, କନ୍ଧ ପଦ ଅଛି, ଏମିତି ବହୁତ ପ୍ରକାର ଅଛି, ବୁଝିଲେ କି? ତାହେଲେ ଶାବର ମନ୍ତ୍ରରେ ମଧ୍ୟ ସାଧନା ମୁଁ ଆପଣଙ୍କୁ ଦେଇଦେବି। ଆଉ ଗୋଟେ କଥା, ମନ୍ତ୍ର କେବେ କାହାର ନୁହଁ। ବହୁତ କିଛି ଲୋକ ଥାଆନ୍ତି, ସେମାନେ ମୂର୍ଖ, ତାଙ୍କୁ ସବୁ ମୂର୍ଖ କହନ୍ତି, ବୁଝିଲେ କି? ସେମାନେ କହିବେ ଏଇ ମନ୍ତ୍ରଟା ବା ଆମର, ଏଇ ମନ୍ତ୍ର ବା ଆମ ଗୁରୁଙ୍କର। ଆରେ ତମ ଗୁରୁ କ'ଣ ମନ୍ତ୍ର ତା ଘରେ ଲେଖିଥିଲା, ନା ତମ ଗୁରୁର ବାପା ଲେଖିଥିଲା, ନା ତମେ ମନ୍ତ୍ର ଲେଖିଛ, ନା ତମ ବାପା ଲେଖିଛି, ନା ତମ ବୋଉ ଯେତେବେଳେ ବାହା ହେଇକି ଆସୁଛି ତମ ବୋଉକୁ ତମ ଅଜା ଯୌତୁକରେ ଦେଇକି ମନ୍ତ୍ର ପଠେଇଥିଲା? ମନ୍ତ୍ର କ'ଣ ତମର? ମନ୍ତ୍ର ତମର କ'ଣ? ତମେ ମନ୍ତ୍ର ଲେଖିଛ? ତମ ପାଖରେ ତାଳପତ୍ର ପୋଥି ଅଛି? ଦେଖେଇବ ଆଣିକି, ଆଣିକି ଦେଖେଇବ, ବୁଝିଲ କି? ଏଗୁଡ଼ା ସବୁ ଠକ, ଭଣ୍ଡ, ଚୋର। ଦର୍ଶକ ବନ୍ଧୁ, ସେମିତି କିଛି ନାହିଁ। ମନ୍ତ୍ର ହେଉଛି ଗୋଟିଏ, ଗୁରୁ ହେଉଛନ୍ତି ବିଭିନ୍ନ ପ୍ରକାର। ବିଭିନ୍ନ ପ୍ରକାର ଗୁରୁ ବିଭିନ୍ନ ପ୍ରକାର ପ୍ରୋସେସ୍ ଦ୍ୱାରା ମନ୍ତ୍ର ସବୁ କ'ଣ କରନ୍ତି ନା ଦିଅନ୍ତି, ସେଇଟା ଶିଷ୍ୟମାନଙ୍କ ପାଖରେ ପହଞ୍ଚେ। ତା ବୋଲି ମନ୍ତ୍ରଟା ଯେ ତମର ସେମିତି କିଛି ନାହିଁ, ବୁଝିପାରିଲ? ସେଗୁଡ଼ା ସବୁ ମୂର୍ଖାମି, ସେଗୁଡ଼ା ସବୁ ଭାଣ୍ଡାମି। ଏଗୁଡ଼ାକୁ ନେଇକି ଥାନାରେ ପୁରେଇବା କଥା, ମାଡ଼ ଖାଲି ୟାଙ୍କର ଦରକାର। ଆଉ ବହୁତ ଲୋକ ଫୋନ୍ କରିବେ, ଆଜ୍ଞା ବଶୀକରଣ କରିଦିଅନ୍ତୁ, ଆଜ୍ଞା ମୋହିନୀ କରିଦିଅନ୍ତୁ, ଆଜ୍ଞା ମୋ ସ୍ତ୍ରୀ ଛାଡ଼ି ପଳେଇଲା। ସିଏ ତାଙ୍କର ଅଲରେଡ଼ି ବୁଲିକି ଆସିଥିବେ କେତେଟା ତାନ୍ତ୍ରିକଙ୍କ ପାଖରୁ, ସାଧକଙ୍କ ପାଖରୁ ଆସି ସାରିବେନି। ସିଏ ମୋ ଠାରୁ ଲକ୍ଷେ ଟଙ୍କା ଖାଇଗଲା, ମୋ କାମ ହେଲା ନା। ସିଏ ମୋ ଠାରୁ 2 ଲକ୍ଷ ଟଙ୍କା ଖାଇଗଲା, ମୋ କାମ ହେଲା ନା। ଆରେ ତୁମେ ଲୋକ ଚିହ୍ନ, ଲୋକ ଚିହ୍ନିକି ଠିକ୍ ଲୋକଙ୍କ ପାଖକୁ ଯାଅ। ଠିକ୍ ଲୋକଙ୍କ ପାଖକୁ ଗଲେ କାମଟା ଠିକ୍ ହେବ, ବୁଝିଲେ କି? ତାହେଲେ ଯାହା ହଉ ଦର୍ଶକ ବନ୍ଧୁ, ଏତେ କଥା କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ଆଜିକାଲି ଦୁନିଆରେ ଯେଉଁମାନେ ଫେକ୍ ବିଦ୍ୟା ଦେବେ, ଆଉ ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି, କ'ଣ କରିବେ ନା ଚ୍ୟାନେଲରେ ଭିଡ଼ିଓ ପକାଇବେ, ଭିଡ଼ିଓ ପକାଇ ସେ ଭିଡ଼ିଓକୁ ଲକ୍ ମାରିଦେବେ। ଲକ୍ ମାରିଦେଲେ କ'ଣ ହେବ ନା, ତୁମେ ଯଦି ତାଙ୍କର ସେଇ ଭିଡ଼ିଓ, ମାନେ ପର୍ଟିକୁଲାର ଗୋଟିଏ ଭିଡ଼ିଓ ହେଉ, 3 4ଟା ଭିଡ଼ିଓ ହେଉ, ତୁମେ ଯଦି ତାଙ୍କର ସେଇ ଭିଡ଼ିଓ ଦେଖିବା ପାଇଁ ଯିବ, ତାହେଲେ ତୁମକୁ ସେଠି ଜଏନ୍ କରିବା ପାଇଁ ପଡ଼ିବ। ଯଦି ତୁମେ ସେଠି ଜଏନ୍ କରିବ, ତାହେଲେ ଫୋନ୍ପେ ତାଙ୍କୁ କରିବା ପାଇଁ ପଡ଼ିବ 60 ଟଙ୍କା, ଏମିତି 120 ଟଙ୍କା, ଏମିତି ଫୋନ୍ପେ କରିକି। ଏମିତି ଲୋକ ଅଛନ୍ତି ଏଠି, ମାନେ ଲୋକ ଫୋନ୍ପେ କରିକିନି ତାଙ୍କ ଚ୍ୟାନେଲରେ ଯାଇକି ଜଏନ୍ କରିକିନି ଫୋନ୍ପେ କରିକିନି, ମାନେ ସେ ଭିଡ଼ିଓଟା ଦେଖିବା ପାଇଁ ହେଲେ ତୁମକୁ ଏତିକି ଟଙ୍କା ଦେବା ପାଇଁ ପଡ଼ିବ। ଲୋକ ଟଙ୍କା ପଇସା ଦେଇକିନି ବି ଭିଡ଼ିଓ ଦେଖୁଛନ୍ତି। ଆମ ଲୋକ ତ ମୂର୍ଖ ଲୋକ ନା। ତେଣୁ ଏଭଳିଆ ଲୋକଙ୍କୁ ଠକିବା, ଭଣ୍ଡିବା, ଯେଉଁମାନେ ଠକିଲେ, ଯେଉଁମାନେ ଭଣ୍ଡିଲେ, ଯେଉଁମାନେ ମିଛ ସତ କହିଲେ, ସେମାନଙ୍କୁ ଏମାନେ ଗୁରୁଜୀ ଗୁରୁଜୀ କହିକିନି ପୁରା ମାନେ ତାଙ୍କ ପାଦ ତଳେ ପଡ଼ିଗଲେ। କିଏ ଏ ପୁରା ମାନେ ବିଭିନ୍ନ ପ୍ରକାର କଥା କିଏ କରି ତାଙ୍କୁ ଗୁରୁଜୀ ପାଦରେ ପ୍ରଣାମ। କିନ୍ତୁ ସତ କଥା ଜିନିଷଟାକୁ, ସତ ଜିନିଷଟାକୁ କେହି କେବେ ଗ୍ରହଣ କରନ୍ତି ନା। ଭଲ କଥା କହିଲେ କେହି ବିଶ୍ୱାସ କରନ୍ତିନି। ଆମ ଏଇଟା ଆମ ଓଡ଼ିଆରେ ଆମ ଓଡ଼ିଆ ଲୋକଙ୍କର ଗୁଣ ଭାରି ଖରାପ, ବୁଝିଲେ କି? ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଭୂତ ପ୍ରେତ ଡାହାଣୀ ଚେରୁକୁଣି ଲାଗିଥିବ, ତାହେଲେ ଯେଉଁ ଗାଁ ଗହଳିରେ ଯେଉଁ ମୁଁ ତ ଏତେ କଥା କହିଲି, ଯେଉଁ ପାଣି ମନ୍ତ୍ର ଦେଇଛି, ମୁଁ ମନ୍ତ୍ରଟି କହିଦେଉଛି। ଓମ୍ ପାଣି ତ ପାଣି, ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ପାଣି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପାଣି, ରାମଚନ୍ଦ୍ର ଦେଲେ ପାଣି, ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ କୁମର ପାଣି, ମତ୍ସ୍ୟ ଅବତାର ପାଣି, କଚ୍ଛପ ଅବତାର ପାଣି, ବରାହ ଅବତାର ପାଣି, ନୃସିଂହ ଅବତାର ପାଣି, ବାମନ ଅବତାର ପାଣି, ପରଶୁରାମ ଅବତାର ପାଣି, ବୁଦ୍ଧଦେବ ଅବତାର ପାଣି, କଳ୍କୀ ଅବତାର ପାଣି। ଏ ପାଣି ଦେଲେ ଅଗସ୍ତି ମହାମୁନି ଆଣି, ହନୁ ମନ୍ଥିଲେ ସାତ ସମୁଦ୍ର ପାଣି, ଶ୍ରୀରାମ ଅବତାର ପାଣି, ସୀତାଦେବୀଙ୍କ ନୟନ ପାଣି, ବ୍ରହ୍ମସଭା ପାଣି, ଲକ୍ଷ୍ମଣଙ୍କର ମନଭେଦୀ ପାଣି। ଏ ପାଣି ଦେଲେ କି କି କାଟ, ଛେଦ କାଟେ, ଭେଦ କାଟେ, କୁଜ୍ଞାନ କାଟେ, କାଟ କାଟ ବୋଲି କାହାର ଆଜ୍ଞା, ଶ୍ରୀରାମ ସୀତା ଠାକୁରାଣୀଙ୍କର କୋଟି କୋଟି ଆଜ୍ଞା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମନ୍ତ୍ରଟି କହିଦେଲି, ଆପଣମାନେ ଏଇ ମନ୍ତ୍ରରେ ଅଭିମନ୍ତ୍ରିତ କରିବେ। ମୁଁ ମନ୍ତ୍ରଟି ଦେଇଦେଇଛି। ଆପଣ ରୋଗୀକି, ଆପଣ ତ ଜାଣିଥିବେ ଉକ୍ତ ମନ୍ତ୍ରକୁ, ଉକ୍ତ ମନ୍ତ୍ରକୁ ଆପଣ କ'ଣ କରିବେ ନା 7 ଥର ପଢ଼ିବେ, 7 ଥର ପଢ଼ି 21 ଥର ଫୁଙ୍କିବେ, ହଳଦୀ ପାଣିକି ରୋଗୀକି ଦେଇଦେଲେ। ତାହେଲେ ଦେଇଦେଇ ସାରିଲା ପରେ ଯେଉଁମାନେ ସାଧକ ହେଇଥିବେ ସେମାନେ ରୋଗୀକି ଯଦି ବାରମ୍ବାର ସ୍ପିରିଟ୍ ଆସୁଛି, କୌଣସି ତନ୍ତ୍ରମନ୍ତ୍ର ହେଉଛି, ତାହେଲେ ପାତାଳ ନୃସିଂହ କବଚ ବା ଦୁର୍ଗା କବଚ ବା ଚଣ୍ଡୀ କବଚ ବା ହନୁମାନ ସୁରକ୍ଷା କବଚ ବା ଉଗ୍ର ଭୈରବ କବଚ ବା ପଞ୍ଚମୁଖୀ ବ୍ରହ୍ମ ଗାୟତ୍ରୀ କବଚ ବା କାମାକ୍ଷା କବଚ, ଏଗୁଡ଼ାକ ସବୁ କବଚ ତିଆରି କରିକି ରୋଗୀକି ଦେଲେ ଧାରଣ